କ'ଣ ହେଇଥିଲା ସେଦିନ ରାତିରେ? କାହିଁକି ସ୍ତ୍ରୀ ନଙ୍ଗଳା ହେଇ ଶୋଇଥିଲା ଖଟ ଉପରେ? ଆସନ୍ତୁ ସିଧାସଳଖ ପଚାରି ବୁଝିବା ସେଇ ମହାନ ବ୍ୟକ୍ତିଙ୍କୁ, ଯିଏ ସ୍ୱୟଂ ନିଜ ଆଖିରେ ଦେଖିଥିଲେ ତାଙ୍କ ସ୍ତ୍ରୀ ନଙ୍ଗଳା ହେଇ ଶୋଇଥିବାର ଦୃଶ୍ୟ। ଆସନ୍ତୁ ପଚାରି ବୁଝିବା। ସୁହାଗ ରାତ ବନେଇଲି। ତାପରେ ହେଇସାରିଲା ପରେ ମୋତେ ଟାଇଟ୍ ଲାଗିଲା। ଟାଇଟ୍ ଲାଗି ମୁଁ ଶୋଇପଡ଼ିଲି ତ। ନା। ତ ଅଧ ରାତି ମୋତେ ନିଦ ମୋର ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ସେ ଝିଅ କିଛି କପଡ଼ା ପିନ୍ଧିନି, ସେ ଭିଡ଼ିଓ କଲରେ କାହା ସାଥିରେ କଥା ହେଉଛି। ଲଜ୍ଜା, ଯାହାକୁ କୁହାଯାଏ ଲଜ୍ଜା। ଅଧ ରାତିରେ କାହିଁକି ଭାଙ୍ଗିଥିଲା ନିଦ? ସେଦିନ ଚତୁର୍ଥୀ ରାତିରେ ତାଙ୍କ ସ୍ତ୍ରୀ କ୍ଷୀର ନ ଦେଇ ଅଧିକ ପାଣି ଦେଇଥିଲେ କି ପିଇବାକୁ? ଆସନ୍ତୁ ଦେଖିବା ସିଧାସଳଖ ନ୍ୟୁଜ୍। ମାନେ 2ଟା 2:30 ବେଳୁ ସମ ଗେଷ୍ଟ ଗେଷ୍ଟ ଟଙ୍କା ପଳେଇଲେ। ମୁଁ ଯାଇକି ଶୋଇଲି। ସୁହାଗ ରାତ ବନେଇଲି। ସଂସ୍କାରୀ ପିଲାର ସଂସ୍କାରୀ କଥାବାର୍ତ୍ତା। ଗେଷ୍ଟ ମାନଙ୍କୁ ବିଦା କରି କରିଥିଲେ ସେଦିନ ରାତିରେ ହନିମୁନ୍। ତାପରେ କ'ଣ ହେଲା, ଆସନ୍ତୁ ଦେଖିବା। ମୁଆ। ଭୁଲ କରିଛି ଯୁଗଣିକିଆ। ପିଲାବେଳେ ମୁଁ ଜାଣିପାରିଲି ତମ ଭିତରେ ଏତେ କଳା ଥିଲା। ନିଦ ଭାଙ୍ଗିଲା ପରେ ସେ ଝିଅ ଭିଡ଼ିଓ କଲ୍ ରେ ପୁରା ମାନେ କିଛି କପଡ଼ା ପିନ୍ଧିନି, ସେ ଭିଡ଼ିଓ କଲରେ କାହା ସାଥିରେ କଥା ହେଉଛି। ଠିକ କହିଛି, ଠିକ ଠିକ କହିଛୁ। ମୁଁ ସେ ଝିଅକୁ ପଚାରିଲି, "ଆରେ ନନ୍ଦିନୀ, ଆମର ତ କାଲି ବାହାଘର ହେଇଥିଲା, ତମେ କାହା ସାଥିରେ ଏମିତି କଥା ହେଉଛ ଭିଡ଼ିଓ କଲରେ?" ଏଥିରୁ ସ୍ପଷ୍ଟ ଜଣା ପଡୁଛି, ସେ ଲୁଚେଇ ରଖିଥିଲେ ଆଉ ଜଣେ ଘଇତାଙ୍କୁ। ଚାଲନ୍ତୁ ଦେଖିବା ପୁଣି କ'ଣ ହଉଛି ଆଗକୁ। କହିଲେ, "ହଁ, ସତ କଥା, ମୁଁ ତ ବାହା ହେଇଛି। ଯଦି ମୁଁ କହିବି, ମୋର ହିଁ ଅପମାନ ହେବ।" ସେଇ ଯୋଗୁରୁ ମୁଁ ଆଉ ଘରେ ବି ଆଉ ଜଣେଇଲିନି କି ମୁଁ ହଁ ଶୋଇପଡ଼ିଲି। ଦାନ୍ତଟା କହିକି ଚାବୁଛୁ ଦାନ୍ତ। ମାନସିକ କରିନି, ମୁଁ ମାନସିକ କରିଥିଲି ଲିଙ୍ଗରାଜ ମନ୍ଦିରରେ। ଏଇ କଥାର କୌଣସି ଉତ୍ତର ମୋ ପାଖରେ ନାହିଁ। ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତିଥି ରାଣୀ ପଣ୍ଡା। ଚାଲନ୍ତୁ ସିଧା ପଚାରି ବୁଝିବା କ'ଣ ହେଇଥିଲା ସେଦିନ। ତାପରେ କଥାରେ ଅଛି, ଆପଣ ସୁନା ତ ଭେଣ୍ଡି, ଆମେ କହିବା କାହାକୁ? ଟୋକିର ତ ପ୍ରବଳ ଭୁଲ। ଟୋକିର ପଇସା ଦରକାର, ମୋଟା ଦରକାର। ହେଲେ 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 ମୋର କଲିଜା ହଲିଗଲା। ଗୋଟେ କାମ କର, ଚୁପଚାପ ଧୀରେ ମୁଁ କହୁଛି, ଗାଡ଼ିରେ ବସ। ତାପରେ ମୁଁ ମନା କଲି। ମନା କରିବା ଯୋଗୁରୁ ସିଏ ମୋତେ ବାଡ଼େଇଲା। Oh no! ମୁଁ ଚାହୁଁଛି ମୋ ବହି କେମିତି ଆଉ କାହା ଲାଇଫ୍ ସେମିତି ବର୍ବାଦ ନ ହଉ। ସେମିତିଆ ଝିଅକୁ ଉଚିତ ଶାସ୍ତି ଦରକାର। अगर तुम लोग नए हो तो सब्सक्राइब करो, वो जो लाल वाला बटन है, उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए अब।